ନାରଦ ମାୟାଜାଲରେ ଫସି ରହିଥିଲେ। ଥରେ ନାରଦ ଗର୍ବିତ ହେଲେ ଯେ ତାଙ୍କ ବ୍ୟତୀତ ଏହି ପୃଥିବୀରେ ଭଗବାନ ବିଷ୍ଣୁଙ୍କର ଅନ୍ୟ ଭକ୍ତ ନାହାନ୍ତି। ଏହି ଅନୁଭବ ଦ୍ୱାରା ଅନୁପ୍ରାଣିତ ହୋଇ ତାଙ୍କର ଆଚରଣ ମଧ୍ୟ ପରିବର୍ତ୍ତନ ହେବାକୁ ଲାଗିଲା। ନାରାୟଣଙ୍କ ପ୍ରଶଂସା ଗାନ କରିବା ସହିତ ସେ ତାଙ୍କର ସେବା କାର୍ଯ୍ୟକଳାପ ବିଷୟରେ ବର୍ଣ୍ଣନା କରିବା ମଧ୍ୟ ଆରମ୍ଭ କଲେ। ଭଗବାନଙ୍କ ଠାରୁ କିଛି ଲୁଚି ରହେ ନାହିଁ। ସେ ତୁରନ୍ତ ଏ ବିଷୟରେ ଜାଣିବାକୁ ପାଇଲେ ସେ କିପରି ତାଙ୍କ ଭକ୍ତଙ୍କ ପତନ ଦେଖିପାରିବେ। ତେଣୁ ସେ ନାରଦଙ୍କୁ ଏହି ମନ୍ଦ ପ୍ରବୃତ୍ତିରୁ ରକ୍ଷା କରିବାକୁ ନିଷ୍ପତ୍ତି ନେଇଥିଲେ। ଦିନେ ନାରଦ ଏବଂ ଭଗବାନ ବିଷ୍ଣୁ ଏକାଠି ଜଙ୍ଗଲରେ ଯାଉଥିଲେ। ହଠାତ୍ ବିଷ୍ଣୁ ଏକ ଗଛ ତଳେ ଥକିଯାଇ କହିଲେ, ଭାଇ ନାରଦ, ମୋତେ ବହୁତ କ୍ଳାନ୍ତ ଏବଂ ଶୋଷ ଲାଗୁଛି। ଯଦି ତୁମେ କୌଣସି ସ୍ଥାନରୁ ପାଣି ପାଇବ ତାହେଲେ ଆଣ। ତୃଷା ହେତୁ ମୁଁ ଚାଲିବାକୁ ଅସମର୍ଥ। ଏହା ଶୁଣି ନାରଦ ତୁରନ୍ତ ସତର୍କ ହୋଇଗଲେ। ଭଗବାନ ତାଙ୍କ ଉପସ୍ଥିତିରେ ତୃଷାର୍ତ୍ତ ରହିଛନ୍ତି। ସେ କହିଥିଲେ, ଭଗବାନ, ମୁଁ ଶୀଘ୍ର ଆଣିଦେଉଛି। ତୁମେ କିଛି ସମୟ ଅପେକ୍ଷା କର। ନାରଦ ଏକ ପାଖରେ ଥିବା ଗାଁକୁ ଦୌଡ଼ିଗଲେ। ସେ ଯିବା ମାତ୍ରେ ଭଗବାନ ହସିଲେ ଏବଂ ତାଙ୍କ ମାୟା ନାରଦଙ୍କୁ ସତ୍ୟପଥରେ ଆଣିବାକୁ ଆଦେଶ ଦେଲେ। ଭଗବାନ ବିଷ୍ଣୁ ମାୟା ଆରମ୍ଭ କରିଦେଲେ। ନାରଦ ଏକ ଗାଁ ଦେଖି କିଛି ଦୂର ଯାଇଥିଲେ। ସେ ଦେଖିଲେ ବାହାରେ କିଛି ଯୁବତୀ କୂଅରୁ ପାଣି ଆଣୁଥିଲେ। ଯେତେବେଳେ ସେ କୂଅ ନିକଟରେ ପହଞ୍ଚିଲେ ସେତେବେଳେ ସେ ଗୋଟିଏ ଝିଅକୁ ଦେଖିବା ପରେ ଇନ୍ଦ୍ରିୟ ନିୟନ୍ତ୍ରଣ ହରାଇଥିଲେ ଏବଂ ତା ଆଡ଼କୁ ଚାହିଁଲେ। ସେ ଭୁଲିଗଲେ ଯେ ଭଗବାନଙ୍କ ପାଇଁ ଜଳ ସଂଗ୍ରହ କରିବାକୁ ଆସିଛନ୍ତି। ଝିଅଟି ନାରଦଙ୍କର ଭାବନାକୁ ମଧ୍ୟ ବୁଝିପାରିଥିଲା। ସେ ଶୀଘ୍ର ପାତ୍ରକୁ ପାଣିରେ ପୂର୍ଣ୍ଣ କରି ନିଜ ସାଙ୍ଗମାନଙ୍କୁ ଛାଡ଼ି ଘରକୁ ଦୌଡ଼ିଗଲେ। ନାରଦ ମଧ୍ୟ ତାଙ୍କୁ ଅନୁସରଣ କଲେ। ଝିଅଟି ଘର ଭିତରକୁ ଗଲା, କିନ୍ତୁ ନାରଦ କବାଟ ପାଖରେ ଠିଆ ହୋଇ ନାରାୟଣ ନାରାୟଣର ଜପ କଲେ। ଘର ମାଲିକ ନାରାୟଣଙ୍କ ନାମ ଶୁଣିବା ପରେ ବାହାରକୁ ଆସିଥିଲେ। ସେ ସଙ୍ଗେ ସଙ୍ଗେ ନାରଦଙ୍କୁ ଚିହ୍ନିଥିଲେ। ଅତ୍ୟଧିକ ନମ୍ରତା ଏବଂ ସମ୍ମାନର ସହିତ ସେ ନାରଦଙ୍କୁ ଘର ଭିତରକୁ ନେଇଗଲେ। ହାତ ଏବଂ ଗୋଡ଼ ଧୋଇ ତାଙ୍କୁ ଏକ ସଫା ଆସନରେ ବସାଇଲେ ଏବଂ ସେବା କରିବାରେ କୌଣସି ଅବହେଳା କରିନଥିଲେ। ତାଙ୍କ ଆଗମନ ଦ୍ୱାରା ନିଜକୁ ଆଶୀର୍ବାଦ ବୋଲି ବର୍ଣ୍ଣନା କରି ଘର ମାଲିକ ତାଙ୍କର ଯୋଗ୍ୟ ସେବା ପାଇଁ ଅନୁରୋଧ କଲେ। ତାପରେ ନାରଦ କହିଲେ, ମୁଁ ତୁମ ଝିଅକୁ ବିବାହ କରିବାକୁ ଚାହୁଁଛି, ଯିଏ ତୁମ ଘରକୁ ଏକ କଳସୀରେ ପାଣି ନେଇ ଆସିଛି। ନାରଦଙ୍କ କଥା ଶୁଣି ଘର ମାଲିକ ଆଶ୍ଚର୍ଯ୍ୟ ହୋଇଗଲେ, କିନ୍ତୁ ସେ ମଧ୍ୟ ଖୁସି ହେଲେ ଯେ ତାଙ୍କ ଝିଅ ଏତେ ମହାନ ଯୋଗୀ ଏବଂ ସାଧୁଙ୍କ ନିକଟକୁ ଯିବେ। ସେ ଅନୁମୋଦନ ଦେଇ ନାରଦଙ୍କୁ ନିଜ ଘରେ ରଖିଥିଲେ। 2-4 ଦିନ ପରେ ଏକ ଶୁଭ ସମୟରେ ସେ ନିଜ ଝିଅକୁ ନାରଦଙ୍କ ସହିତ ବିବାହ କରିଥିଲେ ଏବଂ ତାଙ୍କୁ ଗାଁର କିଛି ଜମି ନିଜେ ଦେଇଥିଲେ, ଯାହାଦ୍ୱାରା ସେ ଚାଷ କରି ନିଜକୁ ଏବଂ ପରିବାରକୁ ଆରାମରେ ଖାଇବାକୁ ଦେଇପାରିବେ। ବର୍ତ୍ତମାନ ନାରଦଙ୍କର ମନ ଘର ସଂସାରରେ ବନ୍ଧା ହୋଇ ରହିଲା, ଯାହା ଉପରେ ସେ ବହୁତ ଧ୍ୟାନ ଦେଇଥିଲେ। ସେ ତାଙ୍କ ପତ୍ନୀଙ୍କ ସାମ୍ନାରେ ନାରାୟଣଙ୍କୁ ଭୁଲିଗଲେ। ଦିନସାରା ଚାଷ କାର୍ଯ୍ୟରେ ନିୟୋଜିତ ରହିଲେ। କେତେବେଳେ ସେ ହଳ କରିଥାନ୍ତି, କେତେବେଳେ ସେ ପାଣି ଦିଅନ୍ତି, କେତେବେଳେ ବିହନ ବୁଣିଥାନ୍ତି, ଆଉ କେତେବେଳେ ସେ ଫସଲ କାଟନ୍ତି ଏବଂ ଫଳିଥିବା ଫସଲ ଦେଖି ନାରଦ ବହୁତ ଖୁସି ହେଲେ। ପ୍ରତିବର୍ଷ ଫସଲଗୁଡ଼ିକ ପାଚିଲେ ଅମଳ ହେବ, ତାଙ୍କର ଧାନ ଶସ୍ୟରେ ପରିପୂର୍ଣ୍ଣ ହେବ। ନାରଦ ଗାଁର ସମୃଦ୍ଧ କୃଷକ ଭାବରେ ପରିଗଣିତ ହେବାକୁ ଲାଗିଲେ। କିଛି ବର୍ଷ ବିତିଗଲା ଏବଂ ନାରଦଙ୍କ ପରିବାର ବଢ଼ିବାକୁ ଲାଗିଲା। ତାଙ୍କର 4 ପୁଅ ଏବଂ ଗୋଟିଏ ଝିଅ ମଧ୍ୟ ଥିଲେ। ବର୍ତ୍ତମାନ ନାରଦ ଏକ ମୁହୂର୍ତ୍ତର ଅବକାଶ ମଧ୍ୟ ପାଇଲେ ନାହିଁ। ନାରଦ ସର୍ବଦା ନିଜ ପିଲାମାନଙ୍କର ପ୍ରତିପୋଷଣ ଏବଂ ଶିକ୍ଷାରେ ନିୟୋଜିତ ଥିଲେ।
କିମ୍ବା କ୍ଷେତରେ କାମ କରୁଥିଲେ। ହଠାତ୍ ପ୍ରବଳ ବର୍ଷା ହେଲା, ଯାହାକି ବର୍ଷା ବନ୍ଦ ହେବାର କିଛି ସୂଚନା ମିଳିଲା ନାହିଁ। ବଜ୍ରପାତ ଦ୍ୱାରା ସମସ୍ତଙ୍କ ହୃଦୟରେ ଭୟ ସୃଷ୍ଟି ହେଲା। ପ୍ରବଳ ବର୍ଷା ଯୋଗୁଁ ଗାଁ ନିକଟରେ ପ୍ରବାହିତ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି କରିଥିଲା। ଜଳ ସବୁଆଡ଼େ ବ୍ୟାପିଗଲା। ମାଟିରେ ନିର୍ମିତ ସମସ୍ତ ଘର ଭୁଷୁଡ଼ିବା ଆରମ୍ଭ କଲା। ପାଣି ଘରର ଜିନିଷକୁ ଭସେଇ ନେଲା। ପଶୁମାନେ ମଧ୍ୟ ପାଣିରେ ବୁଡ଼ିଗଲେ। ବହୁତ ଲୋକମାନେ ମରିଗଲେ। ଗାଁରେ ଆତଙ୍କ ଖେଳି ଯାଇଥିଲା। ନାରଦ ବର୍ତ୍ତମାନ କ'ଣ କରିବେ? ସେ ଘରେ ଥିବା ଛୋଟ ମୂଲ୍ୟବାନ ଜିନିଷଗୁଡ଼ିକୁ ବାନ୍ଧି ନିଜ ଜୀବନ ବଞ୍ଚାଇବା ପାଇଁ ପତ୍ନୀ ଏବଂ ପିଲାମାନଙ୍କ ସହିତ ପାଣିରେ ବୁଲିବା ଆରମ୍ଭ କଲେ। ନାରଦ ଏକ ଗଣ୍ଠୁଳି ଧରି ଗୋଟିଏ ହାତରେ ପିଲା ଏବଂ ଅନ୍ୟ ହାତରେ ପତ୍ନୀଙ୍କୁ ଧରିଥିଲେ। ପତ୍ନୀ ମଧ୍ୟ ଗୋଟିଏ ପିଲାକୁ କୋଳରେ ଏବଂ ଅନ୍ୟ ଜଣକୁ ହାତରେ ଧରି ଧୀରେ ଧୀରେ ଆଗକୁ ବଢ଼ିବାକୁ ଲାଗିଲେ। ଜଳର ପ୍ରଭାବ ଅତ୍ୟନ୍ତ ଦ୍ରୁତ ଗତିରେ ଥିଲା ଏବଂ ଗର୍ତ୍ତ କେଉଁଠାରେ ଥିଲା ତାହା ମଧ୍ୟ ଜଣାପଡ଼ୁ ନଥିଲା। ହଠାତ୍ ନାରଦ ପଡ଼ିଗଲେ ଏବଂ ହାତରେ ଥିବା ଗଣ୍ଠୁଳିଟି ତାଙ୍କ ପାଖରୁ ବାହାରକୁ ଚାଲିଗଲା। ନାରଦ କିପରି ଗଣ୍ଠୁଳିଟିକୁ ଧରିପାରିଥାନ୍ତେ? ତାଙ୍କ ଦୁଇ ହାତ ବ୍ୟସ୍ତ ଥିଲା। ଗଭୀର ଭାବରେ ଚିନ୍ତା କଲେ, ତେବେ ଆମେ ରୋଜଗାର କରିବୁ। କିଛି ଦୂର ଯିବା ପରେ ପତ୍ନୀ ଏକ ଗର୍ତ୍ତରେ ପଡ଼ିଗଲେ ଏବଂ ତାଙ୍କ କୋଳରେ ଥିବା ପିଲାଟି ହଜିଗଲା ଏବଂ ସେଠାରୁ ଚାଲିଯାଇଥିଲା। ପତ୍ନୀ ବହୁତ କାନ୍ଦିଲେ, କିନ୍ତୁ କ'ଣ ହୋଇପାରିଥାନ୍ତା? ଧୀରେ ଧୀରେ ଆଉ ଦୁଇ ଜଣ ପିଲା ମଧ୍ୟ ପାଣିରେ ବୁଡ଼ିଗଲେ। ସେମାନେ ନିଜକୁ ବଞ୍ଚାଇବାକୁ ଚେଷ୍ଟା କଲେ, କିନ୍ତୁ କିଛି ହୋଇପାରିଲା ନାହିଁ। ଉଭୟ ସ୍ୱାମୀ ସ୍ତ୍ରୀ ଅତ୍ୟନ୍ତ ଦୁଃଖୀ ହୋଇ କାନ୍ଦୁଥିଲେ, ପରସ୍ପରକୁ ସାନ୍ତ୍ୱନା ଦେଇଥିଲେ ଏବଂ ଏକ ଉଚ୍ଚ ସ୍ଥାନ ଖୋଜୁଥିଲେ। ଆଗକୁ ଚାଲିବା ପରେ ଦୁହେଁ ଏକ ଗର୍ତ୍ତରେ ପଡ଼ିଗଲେ। ନାରଦ କୌଣସି ପ୍ରକାରେ ଗର୍ତ୍ତରୁ ବାହାରି ଆସିଲେ, କିନ୍ତୁ ତାଙ୍କ ସ୍ତ୍ରୀ କେଉଁଠାରେ ପାଇଲେ ନାହିଁ। ଦୀର୍ଘ ସମୟ ଧରି ନାରଦ ତାଙ୍କୁ ଖୋଜିବାକୁ ଲାଗିଲେ, କିନ୍ତୁ ଏପରି ଖରାପ ଅବସ୍ଥାରେ ନାରଦ କାନ୍ଦିଲେ। ତାଙ୍କ ପତ୍ନୀ ଏବଂ ପିଲାମାନଙ୍କୁ ମନେ ପକାଇ ତାଙ୍କ ହୃଦୟ ଭାଙ୍ଗି ଯାଉଥିଲା। ତାଙ୍କର ଘର ସଂସାର ନଷ୍ଟ ହୋଇଗଲା। ଗରିବ ଲୋକଟି କ'ଣ କରିବା ଉଚିତ? ସେ କାହାକୁ ଦୋଷ ଦେବା ଉଚିତ? ତାଙ୍କ ଭାଗ୍ୟ କିମ୍ବା ଭଗବାନ? ଭଗବାନ ତାଙ୍କ ମନକୁ ଆସିବା ମାତ୍ରେ ନାରଦଙ୍କ ମନରେ ଆଲୋକ ବ୍ୟାପିଗଲା ଏବଂ ସେ ସମସ୍ତ ପୁରୁଣା କଥା ମନେ ପକାଇଲେ। ସେ କାହିଁକି ଆସିଥିଲେ ଏବଂ ସେ କେଉଁଠାକୁ ଆସିଲେ? ଓହୋ, ଭଗବାନ ବିଷ୍ଣୁ ତାଙ୍କୁ ପାଣି ପାଇଁ ଅପେକ୍ଷା କରିଛନ୍ତି। ସେ ତାଙ୍କ ପାଇଁ ପାଣି ଆଣିବାକୁ ଆସିଥିଲେ ଏବଂ ଏକ ଘର ପରିବାର ସ୍ଥାପନ କରିବା ପରେ ଏଠାରେ ସ୍ଥିର ହୋଇଥିଲେ। ଏହା ଭିତରେ କିଛି ବର୍ଷ ବିତିଗଲା। ଘର ପରିବାର ମିଳିଲା ଏବଂ ପରେ ସବୁକିଛି ନଷ୍ଟ ହୋଇଗଲା। ବର୍ତ୍ତମାନ କ'ଣ ଭଗବାନ ସେହି ଗଛ ତଳେ ବସି ମୋତେ ପାଣି ପାଇଁ ଅପେକ୍ଷା କରିଛନ୍ତି? ସେ ଏହା ଭାବିବା ମାତ୍ରେ ବନ୍ୟା ଅଦୃଶ୍ୟ ହୋଇଗଲା। ଗାଁ ଧ୍ୱଂସ ହୋଇଯାଇଥିଲା। ସେ ଏକ ଘଞ୍ଚ ଜଙ୍ଗଲରେ ଠିଆ ହୋଇଥିଲେ। ନାରଦ ଅନୁତାପ କରି ଲଜ୍ଜା ଅନୁଭବ କଲେ ଏବଂ ଦେଖିଲେ ଯେ ଭଗବାନ ସେହି ଗଛ ତଳେ ବସିଛନ୍ତି। ସେ ନାରଦଙ୍କୁ ଦେଖିବା ମାତ୍ରେ ଭଗବାନ ବିଷ୍ଣୁ କହିଲେ, ଆରେ ଭାଇ ନାରଦ, ତୁମେ କୁଆଡ଼େ ଗଲ? ତୁମେ ବହୁତ ସମୟ ନେଲ, କିନ୍ତୁ ମୋ ପାଇଁ ପାଣି ଆଣିଛ କି ନାହିଁ? ନାରଦ ଭଗବାନଙ୍କ ପାଦ ଧରି ବସି କାନ୍ଦିବାକୁ ଲାଗିଲେ। ତାଙ୍କ ପାଟିରୁ ଗୋଟିଏ ବି ଶବ୍ଦ ବାହାରି ନଥିଲା। ଭଗବାନ ବିଷ୍ଣୁ ହସି ହସି ନାରଦଙ୍କୁ କହିଲେ, ତୁମେ ବର୍ତ୍ତମାନ ପାଣି ଆଣିବାକୁ ଯାଇଥିଲ। ଏହା ବହୁତ ବିଳମ୍ବ ନୁହେଁ? କିନ୍ତୁ ନାରଦ ଅନୁଭବ କଲେ ଯେ କେତେ ବର୍ଷ ବିତିଗଲା। ବର୍ତ୍ତମାନ ସେ ବୁଝିଗଲେ ଯେ ଏସବୁ ହେଉଛି ଭଗବାନଙ୍କ ମାୟା, ଯାହା ତାଙ୍କ ଗର୍ଭକୁ ଭାଙ୍ଗିବା ପାଇଁ ରଚନା ହୋଇଥିଲା। ସେ ଭାବିବାକୁ ଲାଗିଲେ, ସେ ବହୁତ ଗର୍ବିତ ଯେ ଦୁନିଆରେ ତାଙ୍କଠାରୁ ଅନ୍ୟ ଭକ୍ତ ନାହାନ୍ତି। କିନ୍ତୁ ଜଣେ ମହିଳାଙ୍କୁ ଦେଖିବା ପରେ ସେ ଭଗବାନଙ୍କୁ ଭୁଲିଗଲେ। ସେ ଅନୁତାପ କରିବାକୁ ଲାଗିଲେ ଏବଂ ଅଳ୍ପ ସମୟ ମଧ୍ୟରେ ତାଙ୍କର ଗର୍ବ ଭାଙ୍ଗିଗଲା। ସେ ପୁଣି ସରଳତା ଏବଂ ନମ୍ରତା ସହିତ ଭଗବାନଙ୍କୁ ପ୍ରଶଂସା କଲେ ଏବଂ ନାରାୟଣ ନାରାୟଣ ଜପ କରିବା ଆରମ୍ଭ କଲେ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟିଏ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଜଣାନ୍ତୁ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।